ଆଜି ସକାଳୁ ଛୁଆ ଉଠିକି ଫ୍ରେଶ ହେଇକି ବ୍ରେକଫାଷ୍ଟ କରୁଛନ୍ତି। କ'ଣ ଦରକାର ତତେ? ଚିନି ଦେବି ନା ସସ୍ ଦେବି? ଚିନି ତତେ ଦରକାର ଯିବ? ଗଛରେ ପାଣି ଦେଇଦେଉଛି। ଏଠି ମୋ ୱିଣ୍ଡୋ ପାଖରେ କିଛି ଗଛ ଲଗେଇଛି, ତାପରେ ପାଣି ଦେଇଦେଲି ସବୁ ଗଛରେ। ଗଛରେ ଏବେ ଟିକେ ଟିକେ ଫୁଲ ଫୁଟିଛି। ମୁଁ ଏଇ ଗଛ ସବୁ ସିକିମ୍ରୁ ଆଣିଥିଲି, ଏଇ ଗଛଟା ଫାଷ୍ଟ ଏଥର ଫୁଲ ହେଇଛି। ସିକିମ୍ରୁ ଆଣିଥିଲି ଏଇ ଗଛଟା। ଗଛରେ ପାଣି ଦେଲି, ତାପରେ ପୂଜା କରିଦେଲି। ରିନିମା ଚେତନା ମ୍ୟୁଜିକ୍ କ୍ଲାସ୍ କରୁଛନ୍ତି। ଏଠି ମୋ ରୋଷେଇ ଚାଲିଛି। ଆମର ଘରେ ନନଭେଜ୍ ହୁଏନି, ସେଥିପାଇଁ ପୁରା ପିଓର ଭେଜ୍। ମୁଁ ମେଥି ଶାଗ ବନାଉଛି, ଜିରା ଆଉ ଶୁଖିଲା ଲଙ୍କା ପକେଇ ଦେଇଛି, ପିଆଜ, ଆଜି ମୁଁ କ'ଣ କ'ଣ ଖାଇବା ବନେଇଛି ଦେଖନ୍ତୁ, ପୁରା ଭେଜ୍ ଥାଳି। ଆମେ ଏବେ ଯାଉଛୁ ଛାତ ଉପରେ, ଟିକେ ଖରା ଖାଇବୁ, ମସ୍ତି କରିବୁ ଟିକେ। हाय गाइस, मिताली के ब्लॉग में आप लोगों का स्वागत है। और अभी हम लोग ऐसे ही छत पे आके कुछ मैं आज छत पर जाई थी, लो मस्ती कर लो, कुछ वीडियोस भी बने लो, अच्छा लगे कुछ फोटोशूट भी कर लो करिएगा। और मेरा भी एक चैनल है रेखा ब्लॉग, उसको भी प्लीज फॉलो करिएगा। थैंक यू। हमें कुछ मस्ती कर जेबे ओडिया भाव जेने अच्छा मु भी ओडिया आउ आमी कुछ मस्ती चली छु, मस्ती में आस्तु टिके खरा बेले खरा खाई के मस्ती। आपण मन को भल लागिवो, आपण माने हमकु माने सहयोग करंतु, मिताली रो ब्लॉग को फॉलो करंतु, मिताली को सब्सक्राइब करंतु। बहुत जोर सोर रे आमर ओडिया जतक अछंती सब बहुत जोर सोर रे ताको माने ये करंतु, उत्साहित करंतु। आउ मोर ଆମର ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି, ୱିଣ୍ଟର ଭ୍ୟାକେସନ୍ ହେଇଯିବ, ଷ୍ଟାର୍ଟ ହେଇଯିବ ଏବେ। ଆମେ ବାହାରିଲୁ ବୁଲିବା ପାଇଁ, ସେଥିପାଇଁ ବହୁତ ସାରା ପ୍ୟାକିଂ କରିବାର ଅଛି। ଆମେ ଏବେ ବୁଲିବାକୁ ଯିବା ପାଇଁ ପ୍ୟାକିଂ ଷ୍ଟାର୍ଟ କରିଦେଇଛୁ। ଆମର ଛୁଆଙ୍କର ଏବେ ୱିଣ୍ଟର ଭ୍ୟାକେସନ୍ ହେଇଯିବ, ଆଉ ରିନି ମୋତେ ପ୍ୟାକିଂ କରିବାରେ ହେଲ୍ପ କରୁଛି।
ଛେଚି ଦେଇଛି। ପରେ ଯେଉଁ ନେକ୍ସଟ ବ୍ଲଗ୍ ସବୁ ଆସିବ ଆପଣ ଦେଖିବେ, ଆଶା କରୁଛି ଭଲ ଲାଗିବ, ଟିକେ ଇଣ୍ଟରେଷ୍ଟିଂ ରହିବ। ଆପରେ ଭ୍ୟାକେସନରେ ଯେଉଁ ଯେଉଁ ବ୍ଲଗ୍ ବନେଇବି ମୁଁ ଏଇଟା ବି ନେବୁ ଏଇଟା।